କରୋନା ଭାଇରସ୍ ସାରା ବିଶ୍ୱକୁ ଚିନ୍ତାରେ ପକାଇ ଦେଇଥିବା ବେଳେ ସରକାରଙ୍କ ପକ୍ଷରୁ ଲକ୍ଡାଉନ୍ ଘୋଷଣା କରାଯାଇଛି। ଏହି ଲକ୍ଡାଉନ୍ ସମୟରେ କେନ୍ଦ୍ର ସରକାର ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି, ଲେବର କାର୍ଡଧାରୀଙ୍କୁ 1500 ଟଙ୍କା ସହାୟତା ଯୋଗାଇ ଦିଆଯିବ। ଏହାର ବିପର୍ଯ୍ୟୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ପଲସରା ବ୍ଲକ ବନ୍ଥପୁଲି ଗ୍ରାମ ପଞ୍ଚାୟତର ବନ୍ଥପୁଲି ଗ୍ରାମରେ। ପ୍ରାୟ 5000 ଲେବର କାର୍ଡ ଥିବାବେଳେ 417 ଜଣଙ୍କୁ ଆଜି ପଞ୍ଚାୟତ ନିର୍ବାହୀ ଅଧିକାରୀ 1500 ଟଙ୍କା ଲେଖେ ବଣ୍ଟନ କରୁଥିବା ବେଳେ ଲୋକମାନେ ଅନ୍ୟ କାର୍ଡଧାରୀଙ୍କୁ କାହିଁକି ମିଳୁନଥିବା ପ୍ରଶ୍ନ କରିଥିଲେ। ଏହି ଘଟଣାକୁ ନେଇ ଟଙ୍କା ପାଇନଥିବା ହିତାଧିକାରୀମାନେ ଅସନ୍ତୋଷ ହୋଇ ଅଭିଯୋଗ କରିଛନ୍ତି। ଯେଉଁ ଶ୍ରମିକମାନଙ୍କୁ ସରକାରୀ ସହାୟତା ମିଳିନାହିଁ ସେମାନଙ୍କୁ ଯୋଗାଇ ଦେବାକୁ ନିର୍ମାଣ ଶ୍ରମିକ ଜିଲ୍ଲା ସଭାପତି ଦଣ୍ଡପାଣି ସାମଲ ଦାବି କରିଛନ୍ତି। ଅନ୍ୟପଟେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି ଯେଉଁମାନଙ୍କୁ ଦିଆଯାଇନାହିଁ ସେମାନଙ୍କ ରିପୋର୍ଟ ତଦନ୍ତ କରି ଯୋଗାଇ ଦିଆଯିବ ବୋଲି କହିଥିଲେ। ଗଞ୍ଜାମ ଜିଲ୍ଲା ପଲସରାରୁ ବସନ୍ତ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ଖବର।